ଦେଖନ୍ତୁ ଅପୋଜିସନ୍ ଖାସ କରି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଇଏ ଇସ୍ୟୁକୁ ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସଆଇଟି ହାଇକୋର୍ଟର ମାନେ ପ୍ରଭୁ ଭିତରେ ମନିଟରିଂ ଭିତରେ ଯେଉଁଟା କରିଛନ୍ତି ନିଶ୍ଚିନ୍ତ ଭାବରେ ସେଇଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ଼୍ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ ସିଏ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ପୁଲିସ ତା କାମ କରିକି ନିଶ୍ଚିନ୍ତ ଭାବରେ ଦୋଷୀକୁ ଦଣ୍ଡବନ୍ଧ ନେବ। ଏମାନେ ପ୍ରତ୍ୟେକ ଇସ୍ୟୁଟାକୁ ଟାଣି ଆଣିକି ରାଜନୀତିକରଣ କରିକି ରାଜ୍ୟ ସରକାରଙ୍କ ଉପରେ ପକାଇବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ଯେଉଁ ରାଜନୀତିକ ଚକ୍ରାନ୍ତ ଏଇଟା ଫଣ୍ଡ ହେଲା ଜଣାପଡ଼ିଲା ସ୍ପଷ୍ଟ ଭାବରେ। ଏବଂ ଯେଉଁ ଯେଉଁ କଥା ସେ ସବୁ କହିଛନ୍ତି, କିଏ କହିଛି ଅର୍ଗନ ଚୋରି, କିଏ କହିଛି ରାଜନୀତିକ ସମ୍ପୃକ୍ତି, ଆଉ କ'ଣ ବିଭିନ୍ନ କଥା ଯେଉଁଟା କହିଛନ୍ତି, ଥରେ ସେ ରିପୋର୍ଟଟା ହାଇକୋର୍ଟ ମାଧ୍ୟମରେ ସାମ୍ନାକୁ ଆପଣମାନଙ୍କ ସାମ୍ନାକୁ ଆସିଗଲା ପରେ ପ୍ରକୃତରେ ଦୋଷୀ କିଏ ସେଟା ତ ଧରାପଡ଼ିବା ସାଙ୍ଗେ ସାଙ୍ଗରେ। ୟାଙ୍କର ପ୍ରକୃତ ରାଜନୀତିକ ଉଦ୍ଦେଶ୍ୟ କ'ଣ ମଧ୍ୟ ଓଡ଼ିଶାବାସୀ ଜାଣିବେ। ଅତୀତରେ ଆମେ ଏଭଳି ଯେତେକ ପୁଲିସ କେସ୍ ହେଇଛି ତାକୁ ସଦାବେଳେ ରାଜନୀତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ମୃତଳ ଜବାବ ଦେଇଛନ୍ତି ଏବଂ ଠିକଣା ବାଟରେ ଠିକଣା କାର୍ଯ୍ୟ କରିଛନ୍ତି, ଠିକଣା ସମୟରେ ଠିକଣା ଆକ୍ସନ୍ ମଧ୍ୟ ନେଇଛନ୍ତି। ବାରମ୍ବାର ସିବିଆଇ କଥା କହୁଛନ୍ତି, ନଜିର ଅଛି, ଏପର୍ଯ୍ୟନ୍ତ ସିବିଆଇ କୌଣସି କେସ୍ ସଲ୍ଭ କରିପାରୁନାହିଁ, ତ ୟାକୁ ରାଜନୀତିକରଣ ହିଁ କୁହାଯିବ। ଆଜ୍ଞା, ତାଙ୍କର ଯେଉଁ ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ତା'ର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନଗଣ୍ଡି ଭିତରେ କ୍ଷମତା ଅଛି, ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।